ସାଙ୍ଗମାନେ, ଆଜି ହେଉଛି କାଞ୍ଜିଅଁଳା ଓଷା। ଆଉ କାଞ୍ଜିଅଁଳା ଓଷାର ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ମା ଷଠି ବୁଢ଼ୀଙ୍କୁ ମୁଢ଼ି ଓ ଚିନିରେ ପୂଜା କରାଯାଏ। ତାପରେ ସନ୍ଧ୍ୟାବେଳେ ଶୁଖୁଆକୁ ବୋହୁ କରାଯାଇ ପୂଜା କରାଯାଏ। ହଁ ସାଙ୍ଗମାନେ, ଇଏ ଆପଣ ଦେଖୁଛନ୍ତି ଶୁଖୁଆ। ତାକୁ କଳା, ଆଖିରେ କଳା ଓ ମଥାରେ ସିନ୍ଦୁର ଲଗାଯାଇ ହଳଦିଆ ପାଟ ପିନ୍ଧାଯାଇ କେମିତି ସଜାଯାଉଛି। ଏହିପରି ସଜାଯାଇ ସନ୍ଧ୍ୟା ସମୟରେ ଏମାନଙ୍କୁ ପୂଜା କରାଯିବ। କଥାରେ ଅଛି, ନଈ କେ ବାଙ୍କ ଦେଶ କେ ଫାଙ୍କ। ତାହାର ଅର୍ଥ, ନଈ ମାତ୍ରେ ଯେପରି ବଙ୍କା, ସେପରି ବିଭିନ୍ନ ଦେଶ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ସଂସ୍କୃତି ଓ ପରମ୍ପରା ଥାଏ। ଆମର ସିନା ରାଜ୍ୟ ଓଡ଼ିଶା, ହେଲେ ଏହି ରାଜ୍ୟ ଭିତରେ ବିଭିନ୍ନ ପ୍ରକାର ପରମ୍ପରା ବିଭିନ୍ନ ଅଞ୍ଚଳବାସୀଙ୍କୁ ନେଇ ସୃଷ୍ଟି ହୋଇଥାଏ। ଆମର ଏଠି ଯେମିତି ଶୁଖୁଆକୁ ଆମେ ବୋହୁ କରି ପୂଜା କରୁଛେ। କେହି କେହି ବି ଶୁଣିକି ଏହା ହସିଥାନ୍ତି। କିନ୍ତୁ ସତରେ କେବଳ ଶୁଖୁଆଙ୍କୁ ବୋହୁ ନୁହଁ, ସେମାନଙ୍କ ପାଇଁ ଖଡ଼ୁ ମଧ୍ୟ ତିଆରି ହୋଇଥାଏ। ଆଉ ଜାଣନ୍ତି ଖଡ଼ୁ କେମିତି ତିଆରି ହୁଏ? କୌଣସି ଲାଲଚାନ୍ଦ ଜୁଏଲର୍ସ କିମ୍ବା ଖିମଜି ଜୁଏଲର୍ସରୁ ଖଡ଼ୁ ଆସେନି। ଏଇ ଗଛ ଦେଖୁଛନ୍ତି, ପୋଇ ଗଛ, ଏହାର ଏଇ ଯେଉଁ ଡଙ୍କ ଦେଖୁଛନ୍ତି, ଏ ଡଙ୍କରୁ ତିଆରି ହୁଏ ଖଡ଼ୁ। ଏଠି ଖଡ଼ୁ ତିଆରି ହେଉଛି। ଖଡ଼ୁ ତିଆରି ସରିଲା ପରେ ଏସବୁ ଖଡ଼ୁକୁ ନେଇ ବୋହୁ ପାଖରେ ରଖାଯାଇଥାଏ ଓ ବୋହୂମାନଙ୍କୁ ଧାନ ବୁଦାମୂଳେ ରଖାଯାଇ ପୂଜା କରାଯାଏ। ଏସବୁ ସଂସ୍କୃତି ଓ ପରମ୍ପରା ଆମ ମନରେ କିଛି ନୂତନତା ଆଣିଥାଏ। ନୀତିଦିନିଆ ବିଷାଦ ଜୀବନରୁ ଏହା ଆମକୁ ଦୂରେଇ ରଖିଥାଏ। ଏହି ବୋହୂମାନଙ୍କୁ ଭାତ, ତରକାରୀ, ପିଠା, ବିଭିନ୍ନ ପ୍ରକାର ଭଜା, 6 ତରକାରୀ 9 ଭଜା ଏମାନଙ୍କ ପାଇଁ କରାଯାଇଥାଏ। ମାଛ ତରକାରୀ ଏହି ପୂଜାରେ ପୂଜା କରାଯାଇଥାଏ। ଦେଖିପାରୁଛନ୍ତି, ଧାନ ବୁଦା ମୂଳେ ଶୁଖୁଆ ବୋହୂ ବସିଛନ୍ତି। ସେମାନଙ୍କ ପାଖରେ ସେମାନଙ୍କର ଖଡ଼ୁ ଅଛି। ଆଖିରେ କଳା, ମଥାରେ ସିନ୍ଦୁର, ହଳଦିଆ ବସ୍ତ୍ର ପିନ୍ଧି ସେମାନଙ୍କୁ ପୂଜା କରାଯାଉଛି। ଧୂପ ଦୀପ ଦେଇ ପୂଜା କରାଯାଉଛି। କେତେକ ଜାଗାରେ ଏହି ପୂଜା ନଥାଏ ଏବଂ କେତେକ ଜାଗାରେ ମଧ୍ୟ ଏହି ପୂଜା ଅଛି। ଯେପରି ଆମ ଅଞ୍ଚଳରେ ପୂଜା ଅଛି। ଆମକୁ ହସ ଲାଗୁଥାଏ, ଶୁଖୁଆକୁ ବୋହୁ କରାଯାଇ ପୂଜା କରାଯାଉଛି। କିନ୍ତୁ ବାସ୍ତବରେ ଆମ ଏ ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ଇଏ ହେଉଛି କାଞ୍ଜିଅଁଳା ଓଷା। ସାଧବର ବୋହୂ ଗର୍ଭାବସ୍ଥା ଥିଲାବେଳେ ପାଖ ପଡ଼ୋଶୀ ଘରୁ ଜଳକଖାରୁ ଚୋରି କରି ଆଣି ଖାଇଥିଲା ଓ ଆଣିଥିବା ଲୋକଟି ତାକୁ ଅଭିଶାପ ଦେଇଥିଲା, ମୋର କଖାରୁ ଯେ ଚୋରି କରି ଖାଇଛି, ତାର ପିଲାଟି ନଷ୍ଟ ହୋଇଯିବ। ତେଣୁ ସାଧବ ବୋହୂଟିର 5ଟି ପୁତ୍ର ଜନ୍ମ କଲା ପରେ କିଏ ତାକୁ ନେଇଯାଉଥିଲା। 6 ପୁତ୍ର ବେଳେ ତାର ଶାଶୁ କ'ଣ କଲେ, ଗୋଟେ ସୂତାଟେ ବାନ୍ଧି ତାକୁ ଅଗନା ଅଗନି ବନସ୍ତକୁ ଛାଡ଼ିଦେଲେ ଓ କହିଲେ, ଏ ସୂତାଟି ଯେଉଁଠି ସରିବ ତୁ ସେଇଠାରେ ଜନ୍ମ କରିବୁ। ସାଧବର ବୋହୂଟି ଅଗନା ଅଗନି ବନସ୍ତରେ ଏକୁଟିଆ ଯାଇ ପିଲାଟିକୁ ଜନ୍ମ କଲା। ହେଲେ ସେ ପିଲାଟି କାଠ ପିତଳା ହୋଇଥିଲା। ଏହା ଦେଖି ସାଧବର ବୋହୂଟି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ମା ଷଠି ବୁଢ଼ୀ ତାର ହଜି ଯାଇଥିବା 5 ପୁଅ ସାଙ୍ଗରେ ତାର 6ଠ ପୁତ୍ରକୁ ଜୀବନ୍ୟାସ ଦେଲେ ଓ କହିଲେ, ତୁ ଘରକୁ ନେଇ ତୋର 6 ପୁତ୍ରଙ୍କୁ ନେଇ ଯା। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ କୃଷ୍ଣପକ୍ଷ ନବମୀ ତିଥିରେ କାଞ୍ଜିଅଁଳା ଓଷା କରିବୁ। 6 ତରକାରୀ 9 ଭଜା ଦେବୁ। ପିତା ଶୁଖୁଆକୁ ବୋହୁ କରି ପୂଜା କରିବୁ। ଏଇ ଥିଲା କାଞ୍ଜିଅଁଳା ଓଷା କଥା।